Hi friends, welcome to my YouTube channel. ଆଜି ଆମେ ଏକ ଅଙ୍କ ବିଶିଷ୍ଟ ବିୟୋଗ ବା ଫେଡ଼ାଣ ଶିଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ତୁମମାନଙ୍କୁ ଦୁଇ ପ୍ରକାର ପ୍ରଣାଳୀରେ ବିୟୋଗ ବା ଫେଡ଼ାଣ ଶିଖେଇବି। ଆମେ ପ୍ରଥମେ ଗୋଟେ ସଂଖ୍ୟାକୁ ନେଇଛେ, 5 ଫେଡ଼ାଣ 3। ଏହି ସଂଖ୍ୟାକୁ ଆମେ ପ୍ରଥମେ ବିୟୋଗ କରିବା। 5ରୁ 3କୁ ବିୟୋଗ କରିବା। ମୁଁ ଏହି ସଂଖ୍ୟାକୁ ଦୁଇ ପ୍ରକାର ପ୍ରଣାଳୀରେ ବୁଝେଇବି। ପ୍ରଥମ ପ୍ରଣାଳୀ ହେଉଛି, ଆମେ ଦୁଇଟି ସଂଖ୍ୟା ନେଇଛେ, ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ ବା ଫେଡ଼ାଣ କରିବା। ଉପରେ ଅଛି 5, ତଳେ ଅଛି 3। ତ ଫ୍ରେଣ୍ଡସ୍, 5ରୁ 3କୁ ବିୟୋଗ କରିବା। ପ୍ରଥମେ ଆମେ 5ଟି ଗାର ଟାଣିବା, 1, 2, 3, 4, 5। ଆଉ ତଳେ ଅଛି 3। ଉପରେ ଟାଣିଥିବା ସଂଖ୍ୟାରୁ ତଳେ ଥିବା ଯେତିକି ସଂଖ୍ୟା ଆମେ କାଟିବା। ତ ତଳେ ଅଛି 3, ଆମେ 3ଟି ଗାର କାଟିବା, 1, 2, 3। କାଟିବା ପରେ ବଳକା ଥିବା ଗାରକୁ ଗଣି ନେବା, 1, 2। ସେହି ସଂଖ୍ୟାଟି ହେବ ଆମର ବିୟୋଗ ଫଳ। ତ ଫ୍ରେଣ୍ଡସ୍, 5 ଫେଡ଼ାଣ 3ର ବିୟୋଗ ଫଳ ହେଉଛି 2। ଏବେ ଆମେ ଦ୍ୱିତୀୟ ପ୍ରଣାଳୀ କରିବା। ଆମେ ପ୍ରଥମ ପ୍ରଣାଳୀରେ କ'ଣ କରିଥିଲେ? ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ କଲାବେଳେ ଗାର ଟାଣି ବିୟୋଗ ଫଳ ବାହାର କରିଥିଲେ। ଆମେ ଏଠି ଅଲଗା ଉପାୟରେ ଶିଖିବା। ଚାଲନ୍ତୁ ଆମେ ସେହି ସଂଖ୍ୟା ହିଁ ନେବା, ତ ବୁଝିବାକୁ କଷ୍ଟ ହେବ ନାହିଁ। ତ ଫ୍ରେଣ୍ଡସ୍, ଆମେ ନେଇଛେ 5 ଫେଡ଼ାଣ 3। ମୁଁ ଏଠି ଆଙ୍ଗୁଳି ସାହାଯ୍ୟରେ ବୁଝେଇବି। ଏକ ଅଙ୍କ ମାନେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା। ଚାଲନ୍ତୁ 5ରୁ 3କୁ ବିୟୋଗ କରିବା। ପ୍ରଥମେ ଆମେ 5ଟି ଆଙ୍ଗୁଳି ଗଣିବା, 1, 2, 3, 4, 5। ବର୍ତ୍ତମାନ ଆମେ ଆଙ୍ଗୁଳି ଗଣିବା ସାରିଲେ। ଏବେ ଦେଖିବା ତଳେ କେତେ ଅଛି। 3 ଅଛି। ତ ଆମେ ଗଣିଥିବା 5ଟି ଆଙ୍ଗୁଳିରୁ 3ଟି ଆଙ୍ଗୁଠିକୁ ବନ୍ଦ କରିବା, 1, 2, 3। ତ ଫ୍ରେଣ୍ଡସ୍, 2 ଆସିଲା। ତ ଆମର ବିୟୋଗ ଫଳ ପାଇଲେ 2। ଆମେ ଆଉ ଗୋଟେ କରିବା। ପ୍ରଥମେ ଆମେ ଦେଖିବା ସଂଖ୍ୟା କେତେ ଅଛି, 6 ଫେଡ଼ାଣ 3। ତ ଫ୍ରେଣ୍ଡସ୍, ଉପରେ ଅଛି 6, ତଳେ ଅଛି 3, ତେଣୁ ଆମେ 6ଟି ଆଙ୍ଗୁଳି କାଢ଼ିବା, 1, 2, 3, 4, 5, 6। ତ ବର୍ତ୍ତମାନ ଆମେ ଆଙ୍ଗୁଳି ଗଣି ସାରିଲେ। ଏବେ ଦେଖିବା ତଳେ କେତେ ଅଛି, 3। ତ ଆମେ ଗଣିଥିବା 6ଟି ଆଙ୍ଗୁଳିରୁ 3ଟି ଆଙ୍ଗୁଠିକୁ ବନ୍ଦ କରିବା, 1, 2, 3। ତ 3ଟି ବନ୍ଦ କଲେ। ତ ଫ୍ରେଣ୍ଡସ୍, କେତେ ରହିଲା? 1, 2, 3। ତ ଆମର ବିୟୋଗ ଫଳ ହେଲା 3। 6 ଫେଡ଼ାଣ 3 ତଳେ ଆମେ ଲେଖିବା 3। Thanks for watching this video. Bye.